ଜାଣନ୍ତୁ ବର୍ଷର ଶେଷ ସୂର୍ଯ୍ୟପରାଗରେ କ'ଣ ରହିବ ରାଶିମାନଙ୍କ ଉପରେ ପ୍ରଭାବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ 2018ରେ 3ଟି ସୂର୍ଯ୍ୟପରାଗ ପଡ଼ିଥିଲେ ମଧ୍ୟ ଅଗଷ୍ଟ 11 ତାରିଖରେ ବର୍ଷର ଶେଷ ସୂର୍ଯ୍ୟପରାଗ ପଡ଼ୁଛି। ଏହା ପୂର୍ବରୁ ଫେବୃଆରୀ 15 ଓ ଜୁଲାଇ 13ରେ 2ଟି ସୂର୍ଯ୍ୟପରାଗ ହୋଇସାରିଛି। ତେବେ ଅଗଷ୍ଟ 11 ବର୍ଷର ଶେଷ ସୂର୍ଯ୍ୟପରାଗ ହେବ ବୋଲି ସୂଚନା ମିଳିଛି। ତେବେ 2019ରେ ମଧ୍ୟ 3ଟି ସୂର୍ଯ୍ୟପରାଗ। ତେବେ ଭାରତୀୟ ସମୟ ଅନୁଯାୟୀ ସୂର୍ଯ୍ୟପରାଗ ଅଗଷ୍ଟ 10 ତାରିଖ ରାତି 1:25ରେ ଆରମ୍ଭ ହେବ। କିନ୍ତୁ ଆସନ୍ତୁ ଜାଣିବା ରାଶିମାନଙ୍କ ଉପରେ ଏହାର ପ୍ରଭାବ କ'ଣ ରହିଛି। ତେବେ ସୂର୍ଯ୍ୟପରାଗ ଫଳରେ କିଛି ରାଶିଙ୍କ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେବେ ମେଷ ରାଶିର ବ୍ୟକ୍ତିମାନେ ଏହି ଦିନ ଅତ୍ୟନ୍ତ ବ୍ୟସ୍ତ ରହିବେ। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଧନପ୍ରାପ୍ତି ହେବାର ଯୋଗ ରହିଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କର ସବୁ କ୍ଷେତ୍ରରେ କ୍ଷତି ହେବାର ସମ୍ଭାବନା ରହିଛି। କର୍କଟ ରାଶିର ବ୍ୟକ୍ତିମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ସିଂହ ରାଶିର ବ୍ୟକ୍ତିମାନେ ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ହେବାର ସମ୍ଭାବନା ରହିଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଦିନ ଅତ୍ୟନ୍ତ ଶୁଭଫଳ ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ ଏବଂ ବିଛା ରାଶିର ବ୍ୟକ୍ତିମାନେ ଅନ୍ୟ ଦ୍ୱାରା ଅପଦସ୍ଥ ହୋଇପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଏହି ଦିନ ସ୍ୱାସ୍ଥ୍ୟ ସମ୍ବନ୍ଧିତ କଷ୍ଟ ପାଇବେ। ମକର ରାଶିର ବ୍ୟକ୍ତିଙ୍କ ଦାମ୍ପତ୍ୟ ଜୀବନରେ ଅସୁବିଧା ହେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ସବୁ ପ୍ରକାର ସୁଖ ପ୍ରାପ୍ତ ହେବ ଏବଂ ମୀନ ରାଶିର ବ୍ୟକ୍ତିମାନେ ମାନସିକ ଚିନ୍ତାଗ୍ରସ୍ତ ହେବେ। ତେବେ ବର୍ଷର ଏହି ପରାଗରେ ରାଶିମାନଙ୍କ ଉପରେ ଏହିପରି ଭାବରେ କିଛି ପ୍ରଭାବ ରହିବ। ତେଣୁ ରାଶି ଅନୁସାରେ ବ୍ୟକ୍ତିମାନେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Maserati going ham, no salami, that's your chick. If I like it, then I'm straight, whoa, garden.